ନମସ୍କାର, ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଜହ୍ନମାମୁଁ ପୃଷ୍ଠାରୁ ଗପଟିଏ। ଆଜିର ଗପ ଲାଲୁର ଚାଲାକି। ଲକ୍ଷ୍ମୀପୁର ଗ୍ରାମର ଜଣେ ଜମିଦାରଙ୍କ ଘରେ ଲାଲୁ ନାମକ ଜଣେ ଲୋକ କ୍ଷେତବାଡ଼ି କାମ କରୁଥିଲା। ଏଥିସହିତ ତାକୁ ସହରକୁ ଯାଇ ମାଲିକଙ୍କ ଘର ପାଇଁ ଆବଶ୍ୟକ ସାମଗ୍ରୀ ଖରିଦ କରିବାକୁ ପଡ଼େ। ଗ୍ରାମବାସୀମାନେ କହନ୍ତି ଲାଲୁ ଖୁବ୍ ଚାଲାକ ଓ କଥା କହିବାରେ ଧୁରନ୍ଧର, କିନ୍ତୁ ସେ ସବୁବେଳେ ମୁହଁ ଶୁଖେଇ କହେ, ତମେମାନେ ଯେତେ ମୋତେ ପ୍ରଶଂସା କରୁଛ, ପ୍ରକୃତରେ ମୁଁ ସେତିକି ଚାଲାକ ଚତୁର ନୁହେଁ। ଯଦି ତୁମମାନଙ୍କର କଥା ସତ ହୋଇଥାନ୍ତା, ତେବେ ମୋର ବୁଦ୍ଧି ଅକଲ ପାଇଁ ମୁଁ ମୋ ଜୀବନରେ ଯଥେଷ୍ଟ ଆଗେଇ ଯାଇଥାନ୍ତି। ମୁଁ ତ ମୋ ଜୀବନରେ କିଛି ବି ଅଗ୍ରଗତି କରିନାହିଁ। ମାଲିକ ଯେତିକି ଦେଇଛନ୍ତି ସେତିକିରେ ପେଟ ପୋଷୁଛି। ବାସ୍, ପରିଶ୍ରମ କରି ବଞ୍ଚିବା କଥା। ଜମିଦାରଙ୍କର 4 ହଳ ବଳଦ ଥିଲେ। ସେଥିରୁ ଗୋଟିଏ ହଳ ବଳଦ ବୁଢ଼ା ହୋଇଯାଇଥିଲେ। ଗାଡ଼ି ଟାଣିବା କି କ୍ଷେତ ଚଷିବା କାମ କରିପାରୁ ନଥିଲେ। ଜମିଦାର ଆଉ ହଳେ ବଳଦ କିଣିବାକୁ ଚାହିଁଲେ। ଏହି କାମ ପାଇଁ ସେ ତାଙ୍କର 18 ବର୍ଷ ବୟସର ପୁଅ ଅର୍ଜୁନ ଓ ଲାଲୁକୁ ସାଙ୍ଗରେ ନେଇ ପ୍ରତି ମଙ୍ଗଳବାର ବସୁଥିବା ପଶୁ ହାଟକୁ ଗଲେ। ଗାଈ, ବଳଦ ଓ ଅନେକ ସୁନ୍ଦର ବାଛୁରୀରେ ହାଟ ପରିପୂର୍ଣ୍ଣ ଥିଲା। ଜମିଦାର ନିଜ ପୁଅ ଓ ଲାଲୁର ପରାମର୍ଶରେ 2ଟି କମ୍ ବୟସ୍କ ବଳଦ କିଣି ତାକୁ ଅଢ଼େଇ ଧରି ଘରକୁ ଫେରିଲେ। କିଛି ଦିନ ପରେ ବର୍ଷା ଋତୁ ଚାଲି ଆସିବ। ତେଣୁ ଅର୍ଜୁନ ବଳଦ 2ଟିଙ୍କୁ ଗାଡ଼ି ଟାଣିବା ଓ କ୍ଷେତର ଅନ୍ୟ କାମ ଶିଖାଇବାରେ ଲାଗି ପଡ଼ିଲା। ଲାଲୁ ଅର୍ଜୁନକୁ ସତର୍କ କରାଇ ଦେଇ କୁହେ, ଛୋଟ ମାଲିକ, ଏଇ ନୂଆ ବଳଦ 2ଟି ବଡ଼ ଫୁର୍ତ୍ତି ଅଛନ୍ତି। ଆପଣ ବି ଯୁବକ ହୋଇଥିବାରୁ ସେହିପରି ଚଞ୍ଚଳ ଅଛନ୍ତି। ତେଣୁ ସାବଧାନ ହୋଇ କାମ କରାଇବେ। 2 ସପ୍ତାହ ବିତିଗଲା। ଦିନେ ସକାଳୁ ଅର୍ଜୁନ ସେଇ ନୂଆ ବଳଦ 2ଟିକୁ ଶଗଡ଼ରେ ଯୋଚି ଘରକୁ ଫେରୁଥିଲା। କ୍ଷେତ ପାଖରେ ଥିବା ରାସ୍ତା ଦେଇ ସେ ଆସୁଥିଲା। ରାସ୍ତାର ଏକ ମୋଡ଼ ନିକଟରେ ବଳଦ 2ଟି ଅଚାନକ ଘାବରେଇ ଗଲେ। ସାମ୍ନା ଦିଗରୁ ଆସୁଥିବା ଲାଲୁକୁ ତଳେ ପକାଇ ଦେଇ ବଳଦ ଶଗଡ଼ ଆଗକୁ ଭିଡ଼ି ନେଲେ। ଯଦିଓ ଲାଲୁର ଶରୀରରେ ବଡ଼ କ୍ଷତ ହୋଇନଥିଲା, ତେବେ ସେ ତଳେ ପଡ଼ି ଛଟପଟ ହେଉଥିଲା। ଗ୍ରାମବାସୀମାନେ ଲାଲୁର ଏପରି ଅବସ୍ଥା ଦେଖି ଅର୍ଜୁନକୁ ଭର୍ତ୍ସନା କଲେ ଓ ଲାଲୁକୁ ତା ଘରକୁ ନେଇ ଆସିଲେ। ଘରେ ପହଞ୍ଚିବା ପରେ ବି ଲାଲୁର ଚିତ୍କାର କରୁଥାଏ। ସେ ଯନ୍ତ୍ରଣାରେ ଆଖି ବନ୍ଦ କରି ଦେଇଥାଏ। ତାର ଏପରି ଅବସ୍ଥା ଦେଖି ଗ୍ରାମବାସୀମାନେ ଜାଣିଗଲେ ଯେ ସେ ଅନେକ ଦିନ ଯାଏ ବିଛଣାରୁ ଉଠିପାରିବ ନାହିଁ। ତେଣୁ ସେମାନେ ଜମିଦାରଙ୍କୁ କହିଲେ, ଲାଲୁ ଆପଣଙ୍କ ପାଖରେ କାମ କରୁଥିଲା। ଦୁର୍ଭାଗ୍ୟବଶତଃ ସେ ଏପରି ଦୟନୀୟ ଅବସ୍ଥାରେ ପଡ଼ିଛି। ତାକୁ ସାହାଯ୍ୟ କରିବା ଆପଣଙ୍କର ଦାୟିତ୍ୱ। ଜମିଦାରଙ୍କ ମନରେ ଭୟ ଆସିଲା ଯେ ଯଦି ସେ ଏବେ ଲାଲୁର ଦେଖାଶୁଣା ନ କରିବେ, ତେବେ ଗ୍ରାମରେ ତାଙ୍କର ବଦନାମ ହେବ। ତେଣୁ ସେ ତୁରନ୍ତ ଲାଲୁର ଘରେ ପହଞ୍ଚିଲେ ଓ ତାର କୁଶଳ ମଙ୍ଗଳ ବୁଝିଲେ। ତାର ପତ୍ନୀ ହାତରେ 2000 ଟଙ୍କା ଦେଇ କହିଲେ, ମୋ ପୁଅର ଭୁଲ ଯୋଗୁଁ ଲାଲୁର ଏପରି ଦୁରବସ୍ଥା ହୋଇଛି। ଲାଲୁ ପ୍ରଥମେ ସୁସ୍ଥ ହେଇଯାଉ। ତାପରେ ତାକୁ ଏପରି କାମରେ ଲଗାଇବି ଯେଉଁଠାରେ ତାକୁ କଠିନ ପରିଶ୍ରମ କରିବାକୁ ପଡ଼ିବ ନାହିଁ। କେବଳ କ୍ଷେତରେ ମୂଲିଆମାନଙ୍କର କାମ ତଦାରଖ କରିବ। ଜମିଦାରଙ୍କ ଦୟାପୂର୍ଣ୍ଣ କଥା ଶୁଣି ଲାଲୁର ପତ୍ନୀ ଆଖିରୁ ଲୁହ ନିଗିଡ଼ି ଆସିଲା। ସେ ଚାଲିଯିବା ପରେ ସେ ଲାଲୁକୁ କହିଲା, ଦେଖିଲ, ବଡ଼ ମାଲିକ କେତେ ଦୟାଳୁ। ଏବେ ତୁମେ ତୁମ ଅସୁସ୍ଥତାର ବାହାନା ଛାଡ଼ି କାମକୁ ହେଲେ ଯାଅ। ଲାଲୁ ମୁରୁକି ହସି ପତ୍ନୀକୁ ଚାହିଁ କହିଲା, ଏବେଠାରୁ ଚାଲବୁଲ ଆରମ୍ଭ କରିଦେଲେ ଗ୍ରାମବାସୀ ମୋତେ ମିଥ୍ୟାବାଦୀ କହିବେ। ଅତି କମରେ ମୋତେ 1 ମାସ ଘରେ ଶୋଇ ଆରାମ କରିବାକୁ ଦିଅ। ଏତେ ଦିନ ଯାଏ ଜମିଦାର ମୋତେ କଠିନ ପରିଶ୍ରମ କରାଉଥିଲେ ଓ ଅତି କମ୍ ପାରିଶ୍ରମିକ ଦେଉଥିଲେ। ଏବେ ମୁଁ ମୋ ପରିଶ୍ରମର ମୂଲ୍ୟ ସୁଧ ସହିତ ଅସୁଲ କରିନେଲି। ତାହା ହେଉଛି ବଡ଼ କଥା। ତୁମେ ଏ ବିଷୟରେ ମୁଣ୍ଡ ନ ଖେଳାଇ ନିଜ କାମ କର।